ରାଜା ଜୟସିଂହ ଦେବ ଆଉ ରାଣୀ ଚନ୍ଦ୍ରାବତୀ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଗଲେ। ସେଠାରେ ଥିବା ପୂଜାରୀ କହିଲେ, ହେ ରାଜା, ଆପଣ ଯେଉଁ ଭୋଗ ଜଗନ୍ନାଥଙ୍କୁ ଅର୍ପଣ ହେବାର ଦେଖୁଛନ୍ତି, ସେ ଭୋଗ ସାଧାରଣ ଭୋଗ ନୁହେଁ। ଏ ଭୋଗକୁ ମା ଲକ୍ଷ୍ମୀ ନିଜେ ପ୍ରସ୍ତୁତ କରନ୍ତି, ଆଉ ସେ ପୁଣି ନିଜ ସ୍ୱାମୀ ଜଗନ୍ନାଥଙ୍କ ପାଇଁ। ଆଉ ଯେବେ ସେ ପ୍ରସାଦ ସ୍ୱୀକାର କରିନିଅନ୍ତି, ସେ ପ୍ରସାଦ ମହାପ୍ରସାଦ ହୋଇଯାଏ। ରାଜା କହିଲେ, ସତରେ ପୂଜାରୀ, ତାହେଲେ ଆମକୁ ବି ପ୍ରସାଦ ଦିଅନ୍ତୁ। ରାଣୀ କହିଲେ, ହେ ଜଗନ୍ନାଥ ସ୍ୱାମୀ, ଶୁଣିଛି ତୁମେ ସମସ୍ତଙ୍କର ଗୁହାରି ଶୁଣ। ମୋର ତମ ପାଖରେ ପ୍ରାର୍ଥନା କି ମୋତେ ମା ଲକ୍ଷ୍ମୀଙ୍କ ପରି ଗୋଟେ ଝିଅ ପ୍ରାପ୍ତ ହେଉ। ଏତେ ପବିତ୍ର ମନରେ ଅର୍ପଣ ହୋଇଥିବା ପ୍ରାର୍ଥନା ମହାପ୍ରଭୁ କେମିତି ବା ଶୁଣି ନଥାନ୍ତେ। ପୁଣି ଗୋଟେ ବର୍ଷ ଭିତରେ ରାଜା ଜୟସିଂହ ଆଉ ରାଣୀ ଚନ୍ଦ୍ରାବତୀଙ୍କ ଗର୍ଭରୁ ତାଙ୍କ ଗୃହରେ ଗୋଟିଏ କନ୍ୟା ଜନ୍ମ ନେଲେ। ତାର ନାମ ରଖାଗଲା ବିଷ୍ଣୁପ୍ରିୟା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା, ଆଉ ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ଲାଗୁଥିଲା। ତାକୁ ଯିଏ ବି ଦେଖୁଥିଲା ଦେଖିକି ହିଁ ରହିଯାଉଥିଲା। ବିଷ୍ଣୁପ୍ରିୟାଙ୍କୁ ସ୍ପର୍ଶ କରି ଯାଉଥିବା ପବନ ବଗିଚାରେ ଥିବା ଫୁଲ ସହିତ କଥା ହେଉଥିଲେ। ଏମିତି ସମୟ ବିତିଗଲା, ଆଉ ରାଜକୁମାରୀ ବଡ଼ ହେବାକୁ ଲାଗିଲେ। ଗୋଟେ ଦିନ ରାଣୀ ଚନ୍ଦ୍ରାବତୀଙ୍କ ଦେହ ବହୁତ ଖରାପ ହେଇଗଲା। ସବୁ ଜାଗାରୁ ବୈଦ୍ୟ ଡକାଗଲା, କିନ୍ତୁ କିଛି ଫାଇଦା ହେଲାନି। ରାଜକୁମାରୀ ବିଷ୍ଣୁପ୍ରିୟା ନିଜ ମାଙ୍କ ସେବାରେ କୌଣସି ତ୍ରୁଟି ରଖିନାହାନ୍ତି। ଗୋଟେ ଦିନ ସେ ମାଙ୍କ ପାଖରେ ବସିଥିଲେ। ସେତିକିବେଳେ ତାଙ୍କୁ କେହି ମଧୁର ସ୍ୱରରେ ଗୀତ ବୋଲିବାର ଶୁଣାଗଲା। ରାଜକୁମାରୀ ୟା ଆଗରୁ ଏମିତି ମଧୁର ସଙ୍ଗୀତ କେବେ ଶୁଣିନଥିଲେ। ସେ ତାଙ୍କ ଦାସୀଙ୍କୁ କହିଲେ, ଯାଇ ଦେଖ ଏତେ ସୁନ୍ଦର ସଙ୍ଗୀତ କିଏ ଗାଉଛି। କିଛି ସମୟ ପରେ ସେ ଦାସୀ ଫେରି ଆସିଲେ ଆଉ କହିଲେ, ରାଜକୁମାରୀ, ସେ ତ ପୁରୀରୁ ଆସିଥିବା ଗୋଟେ ସନ୍ନ୍ୟାସୀ। ସେ ତମ ପାଇଁ ଗୋଟେ ସନ୍ଦେଶ ପଠାଇଛନ୍ତି, ଆଉ ମହାପ୍ରସାଦ ବି। ସେ କହିଛନ୍ତି, ଏ ଜଗନ୍ନାଥଙ୍କ ମହାପ୍ରସାଦ, ୟାକୁ ମହାରାଣୀଙ୍କୁ ଦେଇଦେବ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କର, ଦେଖିବେ ଆପଣଙ୍କ ମା ଜଲ୍ଦି ଠିକ୍ ହେଇଯିବ। ଦାସୀର ଏହି କଥା ଶୁଣି ଆଉ ହାତରେ ମହାପ୍ରସାଦ ନେଇ ବିଷ୍ଣୁପ୍ରିୟାଙ୍କୁ ଲାଗିଲା ସତେ ଯେମିତି ବହୁତ ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଗଲା। ଆଉ ତାଙ୍କ ହୃଦୟରେ ପ୍ରେମର ଢେଉ ଉଠିଗଲା। ସେ ଜଗନ୍ନାଥଙ୍କ ପାଖରେ ତାଙ୍କ ମାଙ୍କର ଶୀଘ୍ର ଦେହ ଠିକ୍ ହେଇଯାଉ ବୋଲି ପ୍ରାର୍ଥନା କଲେ, ଆଉ ମହାପ୍ରସାଦ ନେଇ ମାଙ୍କୁ ଖାଇବାକୁ ଦେଲେ। ରାଣୀ ଚନ୍ଦ୍ରାବତୀ ଯେମିତି ସେ ପ୍ରସାଦ ଗ୍ରହଣ କଲେ, ତାଙ୍କୁ ଲାଗିଲା ସେ ଶୁଦ୍ଧ ହେଇଗଲେ। ଆଉ କିଛି ସମୟ ପରେ ସେ ଠିକ୍ ହେଇଗଲେ। ଏହାପରେ ରାଜା ଜୟସିଂହ ଆଉ ରାଣୀ ଚନ୍ଦ୍ରାବତୀ ଓ ରାଜକୁମାରୀ ବିଷ୍ଣୁପ୍ରିୟାଙ୍କ ମହାପ୍ରସାଦ ଉପରେ ଆହୁରି ବିଶ୍ୱାସ ହେଇଗଲା। କିନ୍ତୁ ଏ ଘଟଣା ପରେ ବିଷ୍ଣୁପ୍ରିୟାଙ୍କ ମନରେ ଜଗନ୍ନାଥଙ୍କ ପାଇଁ ବହୁତ ପ୍ରେମ ଭରି ଯାଇଥିଲା। ଗୋଟିଏ ଦିନ ପୁରୀରୁ ଗୋଟେ ପଣ୍ଡା ରାଜାଙ୍କୁ ଦେଖା କରିବାକୁ ଆସେ। ରାଜା ତାଙ୍କର ରହିବା ପାଇଁ ବହୁତ ଭଲରେ ପ୍ରସ୍ତୁତ କଲେ। କିଛି ଦିନ ରହିବା ପରେ ସେ ସେଠାରୁ ଯେତେବେଳେ ଫେରିବାକୁ ଲାଗିଲେ, ରାଜା ତାଙ୍କୁ ବହୁତ ଉପହାର ଜଗନ୍ନାଥଙ୍କ ପାଇଁ ଦେଲେ। ବିଷ୍ଣୁପ୍ରିୟା ଚିନ୍ତା କଲେ, ଜଗନ୍ନାଥ ତ ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱାମୀ, ତାଙ୍କ ପାଖରେ ବା ଧନ ସମ୍ପତ୍ତିର କ'ଣ ଅଭାବ। ହେଲେ ମୁଁ ଏମିତି କ'ଣ ଉପହାର ଦେବି ଯାହା ତାଙ୍କୁ ଭଲ ଲାଗିବ। ପୁଣି ତାଙ୍କୁ ଗୋଟେ ଉପାୟ ମିଳିଗଲା। ସେ ଗୋଟେ ଚିଠି ନେଲେ, ଆଉ ସେ ଚିଠିରେ ନିଜ ମନ କଥା ସବୁ ଲେଖିଦେଲେ। ପୁଣି ତାକୁ ଗୋଟେ ସୁନ୍ଦର ଡବାରେ ରଖି ପଣ୍ଡିତଙ୍କୁ ଦେଇଦେଲେ। ଆଉ ସେ ପଣ୍ଡାକୁ କହିଲେ, ଏ ଉପହାର ଜଗନ୍ନାଥଙ୍କ ପାଇଁ ମୋ ତରଫରୁ। ୟାକୁ କୃପା କରି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦେବେ। ଉପହାର ନେଇ ପଣ୍ଡାମାନେ ସେଠାରୁ ଚାଲିଗଲେ। ରାସ୍ତାରେ ଚାଲୁ ଚାଲୁ ପଣ୍ଡାମାନେ ସେ ଉପହାର ଦେଖୁଥିଲେ ଆଉ ଭାବିଲେ, ଆରେ ବାଃ, ଏ ଡବା ତ ବହୁତ ସୁନ୍ଦର ହେଇଛି। ଟିକେ ଦେଖିବା ଏଥିରେ କ'ଣ ମୂଲ୍ୟବାନ ଉପହାର ରାଜକୁମାରୀ ଜଗନ୍ନାଥଙ୍କ ପାଇଁ ଦେଇଛନ୍ତି। ସେ ପଣ୍ଡିତ ସେ ଡବାକୁ ଖୋଲିକି ଦେଖିଲେ ଆଉ କହିଲେ, ଏ ରାଜକୁମାରୀ ଜଗନ୍ନାଥଙ୍କ ପାଇଁ ଇଏ କ'ଣ ତୁଚ୍ଛ ମାମୁଲି ଚିଠି ଦେଇଛନ୍ତି। ୟାକୁ ଏତେ ବାଟ ନେବାର କୌଣସି ପ୍ରୟୋଜନ ନାହିଁ। ଏସବୁ କହି ଚିଠିକୁ ସେଇଠି ରାସ୍ତାରେ ଫୋପାଡ଼ି ଦେଲେ। ଆଉ ସେ ପଣ୍ଡା ଯେତେବେଳେ ଥକ୍କା ହୋଇ ଶୋଇପଡ଼ିଲେ, ଜଗନ୍ନାଥ ତାଙ୍କ ସ୍ୱପ୍ନରେ ରାଗିକି ଗାଳିଦେଲେ। କହିଲେ, ତମର ସାହସ କେମିତି ହେଲା ମୋର ସେ ଉପହାରକୁ ହାତ ଲଗେଇବାକୁ? ତମକୁ ଯେଉଁ ଉପହାର ମିଳିଲା ତାକୁ ତ ତମେ ଆଣିଲ, କିନ୍ତୁ ରାଜକୁମାରୀ ବିଷ୍ଣୁପ୍ରିୟା ମୋ ପାଇଁ ଯେଉଁ ଉପହାର ପଠାଇଥିଲେ ତମେ ରାସ୍ତାରେ ଫୋପାଡ଼ି ଦେଲ। ସ୍ୱାର୍ଥପର, ପୁଣି ଏଠି ଆରାମରେ ଶୋଇଛ। ମୂର୍ଖ, ମୋ ପାଇଁ ସେ ଚିଠି ଅତ୍ୟନ୍ତ ପ୍ରିୟ ଥିଲା। ତମେ ଜାଣିଛ, ସେ ଚିଠି ମୋ ପାଇଁ ବହୁତ ଦାମୀ ଉପହାର ଥିଲା। ତମେ ଯେଉଁଠି ଚିଠି ଫୋପାଡ଼ିଥିଲ ସେ ଜାଗାକୁ ଯାଇ ମୁଁ ସେ ଚିଠି ନେଇ ଆସିଛି। ଆଉ କାଲି ସକାଳେ ତମେ ଦେଖିବ, ମୂର୍ଖ, ସେ ଚିଠି ମନ୍ଦିର ଭିତରେ ମୋ ପାଖରେ ଥିବ। ଏତିକି କହି ଜଗନ୍ନାଥ ଅଦୃଶ୍ୟ ହେଇଗଲେ।
ପଣ୍ଡିତ ସକାଳୁ ସକାଳୁ ଉଠି ନିଜ ସ୍ୱପ୍ନର ସତ୍ୟ ଜାଣିବା ପାଇଁ ମନ୍ଦିରକୁ ଗଲେ। ଯେତେବେଳେ ମନ୍ଦିର କବାଟ ଖୋଲିଲେ ସେମାନେ ଦେଖିଲେ କି ଜଗନ୍ନାଥଙ୍କ ପାଖରେ ଗୋଟିଏ ଚିଠି ରଖାଯାଇଛି। ପୁଣି ଜଣେ ପୂଜାରୀ ସେ ଚିଠି ପଢ଼ିଲେ। ରାଜକୁମାରୀ ଲେଖିଛନ୍ତି, ହେ ପ୍ରଭୁ, ଶ୍ରୀକ୍ଷେତ୍ର ଯିଏ ବି ଆସେ ସେ କିଛି ନା କିଛି ଉପହାର ନେଇକି ଆସେ। ମୁଁ ବି ଭାବିଲି କିଛି ଉପହାର ମୁଁ ବି ଦେବି, କିନ୍ତୁ ମୁଁ କ'ଣ ବା ଦେବି ତୁମକୁ? ଆପଣ ତ ସ୍ୱୟଂ ସଂସାରର ପାଳନକର୍ତ୍ତା। ଆପଣଙ୍କ ସ୍ତ୍ରୀ ମା ଲକ୍ଷ୍ମୀ, ସେ ତ ରତ୍ନଭଣ୍ଡାରର ରାଣୀ, ଯିଏ ସମସ୍ତଙ୍କୁ ଧନ ଦେଇଥାନ୍ତି। ପୁଣି ମୁଁ ଭାବିବା ପରେ ଗୋଟେ କଥା ମୋ ମନକୁ ଆସିଲା, ଯେତେବେଳେ ତୁମେ ବୃନ୍ଦାବନରୁ ପ୍ରସ୍ଥାନ କରି ମଥୁରା ଚାଲିଗଲ, ସେତେବେଳେ ବୃନ୍ଦାବନର ଗୋପୀମାନେ ତମ ମନ ଚୋରାଇ ନେଇଥିଲେ। ଏଥିପାଇଁ ମୁଁ ମୋର ମନ ଦେଇଛି। କୃପା କରି ତୁମ ଚରଣରେ ମୋର ମନକୁ ସ୍ୱୀକାର କରନ୍ତୁ। ପୂଜାରୀ ଆଉ ସେଠି ଉପସ୍ଥିତ ଥିବା ପଣ୍ଡାମାନେ ସମସ୍ତେ ପଢ଼ିଲେ। ସେମାନଙ୍କ ଆଖିରୁ ଲୁହ ଝରି ପଡ଼ିଲା। ରାଜକୁମାରୀଙ୍କ ଜଗନ୍ନାଥଙ୍କ ପାଇଁ ଏତେ ପ୍ରେମ ଦେଖି ମନ୍ଦିରରେ ଥିବା ଲୋକମାନେ ବହୁତ ଖୁସି ହୋଇଗଲେ।